ନମସ୍କାର, ରୋକ୍ ଠୋକ୍ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଦୁର୍ଗାଶିଷ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍, ଏବଂ ଇଏ ପ୍ରସଙ୍ଗ ହେଉଛି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି 5 ବର୍ଷର ଛୋଟ କୁନି ଝିଅ ପରୀର ବାପା ମା। ଯଦି ତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ ହେବ ତାହେଲେ ଇଏ କେଉଁଭଳି ନ୍ୟାୟ? ଆଉ ଜାଣିଶୁଣି ବିଳମ୍ବ କରୁଛି କି SIT? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଆଜି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଚାର୍ଜସିଟ୍ ଦେବାର ଥିଲା SIT ର, କିନ୍ତୁ SIT ଟାଇମ୍ ମାଗିଛି ଏବଂ ଏହା ଭିତରେ ପରବର୍ତ୍ତୀ ଶୁଣାଣି ହେବ 25 ମାର୍ଚ୍ଚରେ। ତାହେଲେ ଯେଉଁ ବାହାବା ନେଉଥିଲେ, ଯେଉଁ ମୁହଁ ଫୁଟାଣି କଥା କହୁଥିଲେ ଅରୁଣ ବୋଥ୍ରା ଯେ ଆମ ପାଖେ ସଫିସିଏଣ୍ଟ ଏଭିଡ଼େନ୍ସ ଅଛି, ଯଦି ସବୁ ପ୍ରମାଣ ଅଛି, ଯଦି ଜାମୁକୋଳି ଗପ ସତ, ତାହେଲେ ସମ କାହିଁକି ମାଗିଲେ? କାହିଁକି ଚାର୍ଜସିଟ୍ ଦାଖଲ କଲେନି? କାହିଁକି ବ୍ରେନ୍ ମ୍ୟାପିଂ ପାଇଁ ଆପ୍ଲାଏ କରିଛନ୍ତି? କାହିଁକି ନାର୍କୋ ଆନାଲିସିସ୍ ଟେଷ୍ଟ କଥା କହୁଥିଲେ? କାହିଁକି ନାବାଳକକୁ ସାବାଳକ ଦେଖେଇଲେ? ଏସବୁ ପ୍ରଶ୍ନର ଉତ୍ତର ମାଗୁଛି ରାଜ୍ୟବାସୀ, ମାଗୁଛନ୍ତି ଏ ପ୍ରଶ୍ନର ଉତ୍ତର ପରୀର ବାପା ମା ମାଗୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିନି ସେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିବନି। ଆଉ ବିଳମ୍ବିତ ନ୍ୟାୟ ବିଲକୁଲ ବି ନ୍ୟାୟ ନୁହଁ। ଆଉ ଏ SIT ଉପରେ ପରୀର ବାପା ମାଙ୍କର ବିଲକୁଲ ଭରସା ନାହିଁ। ସେମାନେ କହୁଛନ୍ତି CBI ତଦନ୍ତ ହଉ। ଆଉ ଏଇ ଟପିକ୍ରେ ବିତର୍କ ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ମୋ ସହିତ ସାମିଲ ହୋଇଛନ୍ତି ବବିତା ପାତ୍ର ମ୍ୟାଡ଼ାମ, BJP ନେତ୍ରୀ ବ୍ରହ୍ମପୁରରୁ। କିଛି ସମୟ ମଧ୍ୟରେ ମୋ ସହିତ ସାମିଲ ହେବେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ ଦାସ, ଏବଂ ମୋ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ବି ଜଏନ୍ କରିବେ। କିନ୍ତୁ ବବିତା ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏଠି ନ୍ୟାୟକୁ ବିଳମ୍ବିତ କରାଯାଉଛି ଜାଣିଶୁଣିକି। ଇଏ ଗୋଟେ ଷଡ଼ଯନ୍ତ୍ର କି ଯେ ଯେତେ ଗଡ଼େଇବେ ଲୋକ ଭୁଲିଯିବେ, ଆଉ ପ୍ରେସର ରହିବନି ସରକାରଙ୍କ ଉପରେ, ଯାହା ଇଚ୍ଛା ସେୟା କରିବେ? ବବିତା ମ୍ୟାଡ଼ାମ ଆଜ୍ଞା ନମସ୍କାର। ବିରୋଧ କରି ଆସୁଛି ଏବଂ SIT ର ବିପକ୍ଷରେ ହିଁ ଅଛି, ଏବଂ SIT ତିଆରି କରିବା ସରକାରଙ୍କ ଧର୍ମକୁ ଏକ ଆଖିଠରା ମାତ୍ର। ଏହା ଆମେ ପ୍ରାରମ୍ଭରୁ କହିଛୁ ଏବଂ ବର୍ତ୍ତମାନ ମଧ୍ୟ କହୁଛୁ। ଯେଉଁଭଳି ଭାବରେ SIT ସରକାରଙ୍କ ପ୍ରଦତ୍ତ SIT ତିଆରି କରାଗଲା, ଏବଂ ଯେତେବେଳେ ଆ ଉପରେ ଇନଭେଷ୍ଟିଗେସନ୍ ଚାଲିଲା ଆମେ ସେତେବେଳେ ହିଁ କହୁଥିଲୁ। ଆପଣ ଦେଖନ୍ତୁ, ଆପଣ ଯେତିକି ବି ଘଟଣା ହେଇଛି, ଯଦି ନ୍ୟାୟ ବିଳମ୍ବ ହେଉଛି ସେଥିରେ ପ୍ରମାଣ ମିଳୁଛି କି? କୌଣସି ଘଟଣାର ପ୍ରମାଣ ମିଳିନି ଆଜି ପର୍ଯ୍ୟନ୍ତ। ଯେଉଁ ବେବିନା, ଆପଣ ବେବିନା ଘଟଣା ଦେଖନ୍ତୁ, ବେବିନାକୁ ଦୁଷ୍କର୍ମ କରାଗଲା, ସିଏ ତାକୁ ତାର ମୃତ୍ୟୁ ଘଟଣା, ଏବଂ ତାପରେ ତାକୁ ଗୋଟେ ମାନେ SIT ତିଆରି କରିକି ତାର ଘଟଣାକୁ ମାନେ ଦିନ ଗଡ଼େଇ ଚାଲିଲେ, ଶେଷରେ ଯେତେବେଳେ CBI ତଦନ୍ତ ହେଲା ଅଭିଯୁକ୍ତମାନେ ସେଥିରୁ ଖସି ପଳେଇଲେ। ଆଜି ପର୍ଯ୍ୟନ୍ତ କୁନ୍ଦୁଲି ଘଟଣା ଦେଖନ୍ତୁ, ସେଠି SIT ଟିମ୍ ତିଆରି କରାଗଲା, ପ୍ରାଥମିକ ତଦନ୍ତ, ପ୍ରାଥମିକ ପ୍ରମାଣ ତାର ନଷ୍ଟ କରାଗଲା ଏବଂ ତଦନ୍ତ ଡିଲେ ହେଲା। ଶେଷରେ କୁନ୍ଦୁଲି ପୀଡ଼ିତା ଯିଏ, ସିଏ ମାନେ ନ୍ୟାୟ ମାଗି ମାଗି ଶେଷରେ ସିଏ ମରିଗଲା। ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳି ଗୋଟେ ପରିଭଳି ଗୋଟେ ଛୋଟ ଛୁଆମାନଙ୍କର ଗୋଟେ ସ୍ପର୍ଶକାତର ଘଟଣାକୁ ସରକାର କାହିଁକି ଗମ୍ଭୀରତା ସହିତ ନେଉନାହାନ୍ତି? ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଅଙ୍ଗ ତସ୍କରୀ ଭଳି ଏଥିରେ ଗୋଟେ ତସ୍କରୀ କାମ କରୁଛି, ଆକୁ ଡିଲେ କରି କରି ନିଆ ହେଉଛି। ଆଜି ଗୋଟିଏ ବର୍ଷରେ ମାତ୍ର ମାନେ 5,323 ଶିଶୁ ନିଖୋଜ ଅଛନ୍ତି, ପୁଣି 5 ବର୍ଷରେ ଆପଣ ଦେଖିବେ 27,000+ ଶିଶୁ ନିଖୋଜ ଅଛନ୍ତି। ଏତେ ବଡ଼ ଅଙ୍ଗ ତସ୍କରୀ ମାମଲା, ଆମେ ମାନେ ମୋତେ ଶୁଣିବାକୁ ମିଳିଥିଲା ଯେ ଏହା ଦୁବାଇ ପର୍ଯ୍ୟନ୍ତ ଏ ରାକେଟ୍ ଯାଇଛି। ଯଦି ଏମିତି ଡିଲେ ହେଇ ହେଇଯିବ ତାହେଲେ, ଯଦି ଏ ତସ୍କରର ଯଦି ତଲାସ ପାଇବନି ତାହେଲେ ଏମିତି କେତେ ଶିଶୁ ଯେ ମଧ୍ୟରେ ବଳି ପଡ଼ିବେ ତାର କୌଣସି ଠିକଣା ନାହିଁ। ଯଦି ସରକାରଙ୍କର ଏ ମାନେ ସମ୍ବେଦନଶୀଳ ଥାନ୍ତେ ସରକାର, ଏବଂ ଛୁଆମାନଙ୍କର ଘଟଣାକୁ ଅତି ମାନେ ଅତି ଗମ୍ଭୀରତାର ସହିତ ନେଇଥାନ୍ତେ, ତାହେଲେ ପ୍ରଥମରୁ ହିଁ ସିଏ ଯାହା ଉପରେ ଆର ମାନେ ଆଲିଗେସନ୍ ଲଗାହେଇଛି, ଯେଉଁମାନେ ଅଭିଯୁକ୍ତ, ଯେଉଁଭଳି ଭାବରେ ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ବା ଅରୁଣ ସାହୁଙ୍କର ଖାସ ଲୋକ ବାବୁଲି ନାୟକ ହୁଅନ୍ତୁ, ବା ତା ବୁଟୁ ନାୟକ ହଉ, ବା ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେମାନଙ୍କୁ ପ୍ରଥମେ ସିଏ ତାର ତଦନ୍ତ ପରିସରଭୁକ୍ତ କରିଥାନ୍ତେ। କିନ୍ତୁ ତଦନ୍ତ ପରିସରକୁ କାହିଁକି ଆସିଲେନି ମନ୍ତ୍ରୀ ଅରୁଣ ସାହୁ? ଏଇଥିପାଇଁ ଆସିଲେନି, ଇଏ ସରକାରଙ୍କ ଗଠିତ SIT, ଇଏ ମନ୍ତ୍ରୀ ହେଉଛନ୍ତି ଅରୁଣ ସାହୁ, ଆଉ ଅରୁଣ ବୋଥ୍ରା SIT ମୁଖ୍ୟଙ୍କର ମୋ ସରକାରକୁ ଭୟ। ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଇଏ ଜାଣିଶୁଣି ଗୋଟେ ଷଡ଼ଯନ୍ତ୍ର, କେସ୍କୁ ଲିଙ୍ଗରିଂ କରିବା, ଅଧିକ ସମୟ ପର୍ଯ୍ୟନ୍ତ ଗଡ଼େଇବା, କୋର୍ଟ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଜାଣିଶୁଣି ସମୟ ମାଗୁଛନ୍ତି ଯେ ଘଟଣାକୁ ଭୁଲେଇ ଦେବେ, ଲୋକ ଭୁଲିଯିବେ, ପ୍ରେସର କମିଯିବ, ଇଏ ଗୋଟେ ଷଡ଼ଯନ୍ତ୍ର କି? ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଜାଣିଶୁଣି ସମୟ ମାଗୁନାହାନ୍ତି,
ତାଙ୍କ ପାଖରେ ଯେହେତୁ କୌଣସି ଏଭିଡେନ୍ସ ନାହିଁ, ଏଭିଡେନ୍ସ କ୍ରିଏଟ୍ କରିବା ପାଇଁ ସମୟ ନେଉଛନ୍ତି। ଏହାକୁ କହିବାର କାରଣଟା ହେଉଛି ଯେ ଯେତେବେଳେ ପ୍ରେସ୍ ମିଟ୍ କଲେ କହିଲେ ଯେ ତା ପୂର୍ବରୁ ମୋତେ କହିଥିଲେ ମୋତେ 15 ଦିନ ସମୟ ଦିଆଯାଉ, ମୁଁ ଦୋଷୀକୁ ନେଇ ଆସିବି। ତାପରେ ପ୍ରେସ୍ ମିଟ୍ରେ କହିଲେ ମୋ ପାଖରେ 200% ଏଭିଡେନ୍ସ ଅଛି, 200%ର ମୋ ପାଖରେ ସାକ୍ଷୀ ପ୍ରମାଣ ଏବଂ ଅନ୍ୟ ସମସ୍ତ ପାରିପାର୍ଶ୍ୱିକ, ଯେହେତୁ କେସ୍ଟା ପାରିପାର୍ଶ୍ୱିକ ପ୍ରମାଣ ଉପରେ ଆଧାରିତ, ମୋ ପାଖରେ ସମସ୍ତ ଜିନିଷ ଅଛି ଯାହାଦ୍ୱାରା ଜଣାପଡ଼ିଯିବ ଏଇ ଯେଉଁ ପିଲାଟାକୁ ଫରୱାର୍ଡ଼ କରାହେଲା ସେ ଗୋଟେ ଦୋଷୀ ବୋଲିକି। ଯଦି ଆପଣଙ୍କ ପାଖରେ ସବୁ ପ୍ରକାର ପ୍ରମାଣ ଅଛି ଆଉ ଡେରି କାହିଁକି କରୁଛନ୍ତି? ମାନ୍ୟବର ହାଇକୋର୍ଟ କହିଲା ପରେ ମଧ୍ୟ ପୁଣି ଆପଣ ସମୟ କାହିଁକି ମାଗୁଛନ୍ତି? ତେଣୁ ଏଥିରୁ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଏଇଟା ଗୋଟେ କଥା ସ୍ପଷ୍ଟ, ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଏବଂ ସେ ବର୍ତ୍ତମାନ ପ୍ରମାଣ କରିବା ପାଇଁ, ପ୍ରମାଣ ତିଆରି କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି। ଏବଂ ସେ ଉଦ୍ୟମ ଯେତେବେଳେ ଗୋଟେ ଉଦ୍ୟମ କରାଯାଏ ଗୋଟେ ଯେକୌଣସି କ୍ଷେତ୍ରରେ ହେଉ, ଗୋଟେ ଉଦ୍ୟମ କଲେ କିଛି ସମୟ ନୁହେଁ, ତ ସେଥିପାଇଁ ତାଙ୍କ ପାଖରେ ସେମାନେ କିଛି ଭୁଲ କରୁନାହାନ୍ତି ମୁଁ କହିବି, କାରଣ ଯେହେତୁ ଉଦ୍ୟମ କରୁଛନ୍ତି ଉଦ୍ୟମରେ କିଛି ସମୟ ଲାଗୁଛି। କିନ୍ତୁ ପ୍ରମାଣ ନାହିଁ, ଆପଣ ଯେଉଁ କଥା କହୁଛନ୍ତି ପ୍ରମାଣ ନାହିଁ, ସେଇଥିପାଇଁ ନାର୍କୋ ଆନାଲିସିସ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇଥିପାଇଁ ବ୍ରେନ୍ ମ୍ୟାପିଂ କଥା କହୁଛନ୍ତି। ବ୍ରେନ୍ ମ୍ୟାପିଂ ପାଇଁ ତ ସେ ନାବାଳକ ଓବିୟସ୍ଲି ମନା କରିବ, ସେ ନାର୍କୋ ଆନାଲିସିସ୍ ପାଇଁ ମନା କରିଛି, ଆଉ ବ୍ରେନ୍ ମ୍ୟାପିଂ ପାଇଁ ବି ମନା କରିବ, ତାହେଲେ ପ୍ରମାଣ କେଉଁଠୁ ଆଣିବେ? ସେଥିପାଇଁ ଆଜ୍ଞା ଆଜ୍ଞା ସୁକ୍ତ ଚାନ୍ଦ ମୋ କଥା ଶୁଣିପାରୁଛନ୍ତି? ହଁ ବର୍ଷ ଠିକ୍, ଥ୍ୟାଙ୍କ ୟୁ ଶୁଭିଲା। ତେଣୁ ସେଇଥିପାଇଁ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ବି ସହମତ, ଯେ ସେଇ ଯେଉଁ ସମୟଟା କାହିଁ ଜଣେ ଲୋକ ମାଗେ, କିଛି ଗୋଟେ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରେ ଫଳ ପାଉନାହାନ୍ତି ଏବଂ ସେ ଫଳଟା ପାଉନଥିବାରୁ ସମୟ ମାଗୁଛନ୍ତି। କିନ୍ତୁ ମୋର ଗୋଟିଏ ଏଇଟା ପ୍ରଶ୍ନ ଯେ ଯଦି ଆପଣ ଉଦ୍ୟମ କରୁଛନ୍ତି କିଛି ଖରାପ କଥା ନୁହେଁ, ଗୋଟେ ଇନ୍ଭେଷ୍ଟିଗେସନ୍ ଆଜ୍ଞା ଏଇଟା ତ ଛୋଟ କଥା ନୁହେଁ, ସମୟ ଲାଗିବ, କେଉଁଠି କେଉଁ ଲୋକ ଅଛି ତାକୁ ବାହାର କରିବା ଏବଂ ଏଇଟା ଏତେ ଇଜି ନୁହେଁ, ଏଇଟା ଗୋଟେ ପଡ଼ିନି ଯେ ଆଣିକି ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଠିଆ କରିଦେବେ, ଠିଆ କଲା ପରେ ତାକୁ ପୁଣି ଆଇନ ଆଖିରେ ତା ଏଗେନ୍ଷ୍ଟରେ ଏଭିଡେନ୍ସ ଆଣିଦେବୁ, ଯଦି ଦୋଷୀ କରିବା ପାଇଁ ପୁଣି ସମୟ ସାପେକ୍ଷ ଗୋଟେ ଦରକାର, ଗୋଟେ ଟିମ୍ ସ୍ପିରିଟ୍ ଦରକାର, ଟିମ୍ ଗୋଟେ ଉଦ୍ୟମ ଦରକାର। ତେଣୁ ମୋର ଗୋଟିଏ କଥା ହେଉଛି ଯେ ଯଦି ଆପଣଙ୍କ ପାଖରେ ପ୍ରମାଣ ନାହିଁ, ଯଦି ଆପଣ ଉଦ୍ୟମ କରୁଛନ୍ତି, ସାଧୁବାଦ ଦେବା କଥା, ଆପଣ ଉଦ୍ୟମ କରନ୍ତୁ, କିନ୍ତୁ ତା ପୂର୍ବରୁ ତରବରିଆ ଭାବେ ଗୋଟେ ପିଲା ଏଗେନ୍ଷ୍ଟରେ, ଯାହା ଏଗେନ୍ଷ୍ଟରେ କିଛି ମେଟେରିଆଲ୍ସ ନାହିଁ ଏବଂ ଯେଉଁ ପିଲାଟା ଗୋଟେ ନାବାଳକ ପିଲା ତାକୁ ସାବାଳକ ଦେଖାଇବା ପାଇଁ ଗୋଟେ ଉଦ୍ୟମ କରିକି ତାକୁ ତରବରିଆ ଭାବେ ଆଣିକି ଯେଉଁ ପହଞ୍ଚି ଦେଇଛନ୍ତି, ଏଥିରେ ଆଜ୍ଞା ଷଡ଼ଯନ୍ତ୍ର ଛଡ଼ା ଆପଣ କିଛି କହିପାରିବେନି, ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର, ଏତେ ବାବାର ନାହିଁ। ଇଏ ଗୋଟେ ଷଡ଼ଯନ୍ତ୍ର, ଯେଉଁ କଥା ଇଏ ବରିଷ୍ଠ ଆଇନଜୀବୀ ସୁକ୍ତ ଚାନ୍ଦ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ଏବଂ ତାଙ୍କର ମତ ହେଉଛି ଯେ ଇଏ ଷଡ଼ଯନ୍ତ୍ର ହେଇଥାଇପାରେ, ତାଙ୍କ ପାଖରେ ପ୍ରମାଣ ନାହିଁ। ଯେଉଁ କଥା କହୁଥିଲେ ସିମେଣ୍ଟ କଥା, ଫୋରେନ୍ସିକ୍ ରିପୋର୍ଟ ତ କହୁଛି ଆଜ୍ଞା ସିମେଣ୍ଟ କାହାର, ତା'ର ଗ୍ରୁପିଂ ବି ହେଇପାରିବନି। ଯେଉଁ ଗାମୁଛା କଥା କହୁଛନ୍ତି ଆଜ୍ଞା, ଜଣେ ଯେ ନାବାଳକ ସେ କ'ଣ ସେଠି ରଖିଥିଲା ଯେ ଅରୁଣ ବୋଥ୍ରା SIT ମୁଖ୍ୟ ହେଇକି ଆସିବେ ଆଉ ମୁଁ ଗାମୁଛା ସେଇଠି ସାଇତିକି ରଖିଦେବି, ସେ ତାକୁ ଜବତ କରିବେ, ରକ୍ତ କାହାର ବି ଗ୍ରୁପିଂ ହେଇପାରିବନି, ତାହେଲେ ପ୍ରମାଣିତ କେମିତି କରିବେ? ବବିତା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବି। ଯେଉଁ କଥା ସୁକ୍ତ ଚାନ୍ଦ କହୁଥିଲେ ପ୍ରମାଣ ନାହିଁ, ପ୍ରମାଣ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେତେବେଳେ ବଡ଼ ଦୃଢ଼ତାର ସହ କହୁଥିଲେ ଯେ ଅରୁଣ ବୋଥ୍ରା ଯେ ମୋ ପାଖେ ଆମ ପାଖେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାହେଲେ ଇଏ ଷଡ଼ଯନ୍ତ୍ର ନୁହଁ ତ ଆଉ କ'ଣ? ଆଜ୍ଞା ଆଜ୍ଞା, SIT ମୁଖ୍ୟ ଅରୁଣ ବୋଥ୍ରାଜୀ ଯେଉଁ ପ୍ରକାର କପୋଳକଳ୍ପିତ ସେ ଯେଉଁ ଷ୍ଟୋରି ଗୋଟେ ବର୍ଣ୍ଣନା କଲେ ଏବଂ ତାକୁ ଯେଉଁଭଳି ଭାବରେ ମିଡ଼ିଆ ସାମ୍ନାରେ ଲୋକଙ୍କ ନିକଟରେ ରଖିଲେ, ସେଥିରେ ତାଙ୍କୁ ସରକାର ପଦୋନ୍ନତି ଦେଇଦେଲେ, କିନ୍ତୁ ତାପରେ ସିଏ ଏଭିଡେନ୍ସ ବାହାର କରିବେ କେଉଁଠୁ? ପ୍ରମାଣ କେଉଁଠୁ ଆଣିବେ? ପ୍ରକୃତରେ ସିଏ ଯେଉଁ ପ୍ରମାଣ ଯୋଗାଡ଼ କରିଥିଲେ, ଗୋଟେ ପ୍ରଥମରେ କୋର୍ଟ ତାଙ୍କୁ ଭର୍ସନା କଲେ ଯେ ଗୋଟେ ନାବାଳକ ସାବାଳକ ଭାବରେ ସିଏ ସେଥିରେ ଠିଆ କଲେ, ଏବଂ ଗୋଟିଏ ଜିନିଷ ଯେଉଁଟାକି ସାଧାରଣ ଲୋକ ମଧ୍ୟ କହିବେ, ଗୋଟେ ଅଭିଯୁକ୍ତ ଯିଏକି 5 ମାସ ପର୍ଯ୍ୟନ୍ତ ଜଣେ SPଙ୍କୁ ଏବଂ ଜିଲ୍ଲାର ପୋଲିସ ପ୍ରଶାସନକୁ ଭୁଆ ବୁଲେଇ ଦେଲା, ଜଣାପଡ଼ିଲାନି ଯେ ସିଏ ଗୋଟେ ଛୁଆକୁ ମାରିଛି ପକେଇଛି, ତାର ଗନ୍ଧ ମଧ୍ୟ ଲୋକ ଜାଣିପାରିଲେନି, ସିଏ ଏତେ ଚାଲାକ ହେଇଗଲା, କିନ୍ତୁ ତା ପର ମୁହୂର୍ତ୍ତରେ ବୋଥ୍ରାଜୀ ଯେଉଁଭଳି କହିଲେ ଯିଏ ସିଏ ଯେଉଁ ନାକରୁ ପୋଛିଥିଲା ଟାୱେଲଟା ଘର ଭିତରେ ରଖିଥିଲା, ସେ ତ ମୂର୍ଖ ହେଲା କେମିତି? ଗୋଟିଏ କ୍ଷଣରେ ସିଏ ଏତେ ଚାଲାକ ହେଇଗଲା, ସମସ୍ତଙ୍କୁ ଭୁଆ ବୁଲେଇ ଦେଲା, ପୁଣି ଅପରପକ୍ଷରେ ସିଏ ପୁଣି ତାର ନାକରୁ ପୋଛିଥିବା ଟାୱେଲକୁ ଘର ଭିତରେ ରଖିଲା, ଯିଏ ସବୁକୁ ଲୁଚେଇ ପାରିଲା, ଯିଏ ହାଡ଼ ଗାଏବ କରିପାରିଲା, ସିଏ ପୁଣି ଟାୱେଲକୁ ଘରେ ରଖିଲା, ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ପୁଣି SIT ବୋଥ୍ରାଜୀ ଯେଉଁଭଳି ଭାବରେ ତାର ଅଡ଼ିଓ ଯେଉଁ ହେଇଥିଲା, ତା ଉପରେ କିଛି ଯାଞ୍ଚ କରାହେଇଛି କି ଆଜି ପର୍ଯ୍ୟନ୍ତ? ସିଏ ଯେଉଁଭଳି ଭାବରେ ମୋ ସରକାରକୁ ଡରୁଛନ୍ତି, ତା ଅର୍ଥ ସିଏ ସରକାରଙ୍କର ଅନୁଗାମୀ, ଏବଂ ସରକାର ଯେଉଁ ଷ୍ଟୋରି କହିଲେ ସେ ଷ୍ଟୋରି ଲୋକଙ୍କ ନିକଟ ରଖିଲେ।
କହିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଏତେ ବଡ଼ ଘଟଣା ଯଦି ଏସ୍ଆଇଟି ଧରିପାରୁନାହାନ୍ତି ତାହେଲେ ତାକୁ ସିବିଆଇକୁ କାହିଁକି ହସ୍ତାନ୍ତର କରୁନାହାନ୍ତି? ଡରି ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଗେଲା ପୁଅ ଅରୁଣ ସାହୁ ସେଥିରେ ଫସିଯିବେ? ଯଦି ଅଙ୍ଗ ତସ୍କରୀ ହେଉଛି, ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଗୋଟେ ଘଟଣା ଯେଉଁଥିରେ କି ମାନେ ରାଜ୍ୟର ଶହ ଶହ ଶିଶୁମାନଙ୍କର ଭବିଷ୍ୟତ ନିର୍ଭର କରୁଛି, ସେତେବେଳେ ପୁଣି ସିବିଆଇକୁ ବି ହସ୍ତାନ୍ତର କରିପାରୁନାହାନ୍ତି? ପ୍ରମାଣ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛନ୍ତି। ପରୀର ମା ଚିତ୍କାର କରି କହୁଛନ୍ତି, ପରୀର ବାପା ଚିତ୍କାର କରି କହୁଛନ୍ତି, ବାପା ମାଆର କୌଣସି ପ୍ରକାର ମାନେ ଇଏ ଅଭିଯୋଗ ଶୁଣୁନାହାନ୍ତି। ଅଭିଯୋଗ ଶୁଣାଯାଉନି ଏଠି ଯେଉଁମାନେ ପୀଡ଼ିତ, ଏଠି ବାପା ଚିତ୍କାର କରୁଛି, ମା ବି ଚିତ୍କାର କରିକି କହୁଛି ଆତ୍ମାହୁତି ବେଳେ, କିନ୍ତୁ ଯେଉଁମାନଙ୍କ ନାଁ ନେଉଛି ତାଙ୍କ ନାଁ ତଦନ୍ତ ପରିସରକୁ ଆସୁନି। ଅରୁଣ ବୋଥ୍ରା ମନ୍ତ୍ରୀ ଅରୁଣ ସାହୁଙ୍କ ଅଡ଼ିଓକୁ ବି ଯାଞ୍ଚ କରୁନାହାନ୍ତି, ଇଏ କାହିଁକି? ବରିଷ୍ଠ ଆଇନଜୀବୀ ତଥା ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଞ୍ଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ପ୍ରଥମରୁ ଏଇ ଖବରକୁ ପାଖରୁ ଦେଖିଛନ୍ତି, ବିଭିନ୍ନ ସମୟରେ ଖୁଲାସା ବି ହୋଇଛି, ଏ ଯେଉଁ କଥା ଆଜି ହେଲା, ପୁଣି ସମୟ ମାଗିଲା ଏସ୍ଆଇଟି, ପୁଣି ସମୟ ମାଗୁଛି ଯେ ଚାର୍ଜସିଟ୍ ଦେଇପାରିବନି, ଷ୍ଟାଟସ୍ ରିପୋର୍ଟ ଦେଇପାରିବନି, ଏଇଟାକୁ କ'ଣ ବୋଲି ଗ୍ରହଣ କରାଯିବ? ଶ୍ରୀଯୁକ୍ତ ଦାସ ଶୁଣନ୍ତୁ, ସାରା ଦେଶରେ କୁନି ଝିଅମାନଙ୍କ ପାଇଁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗର ଯେଉଁ ମକଦ୍ଦମାକୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାର ଏବଂ ସୁପ୍ରିମକୋର୍ଟ ତତ୍ପରତା ଦେଖାଉଥିଲା ବେଳେ କାହିଁକି କୋଉ ପରିସ୍ଥିତିରେ ଏସ୍ଆଇଟି ଚାର୍ଜସିଟ୍ ଦେବା ପାଇଁ ସମୟ ମାଗୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କରୁଛି ଆଜି ଆମକୁ। ଦ୍ୱିତୀୟ କଥା, ବାରମ୍ବାର ଏସ୍ଆଇଟି ମୁଖ୍ୟ ସାମାଜିକ ସମ୍ମିଳନୀରେ କହିଛନ୍ତି ସଫିସିଏଣ୍ଟ, ଯଥେଷ୍ଟ ମାନେ ପର୍ଯ୍ୟାପ୍ତ ପ୍ରମାଣ ଅଛି ଅଭିଯୁକ୍ତ ବିରୁଦ୍ଧରେ। ଯଦି ପର୍ଯ୍ୟାପ୍ତ ପ୍ରମାଣ ଅଭିଯୁକ୍ତ ବିରୁଦ୍ଧରେ ଅଛି, ତାକୁ ଦଣ୍ଡ ଦେବା ପାଇଁ କୋର୍ଟରେ ତାକୁ ଦଣ୍ଡାଦେଶ କରିବା ପାଇଁ, ତେବେ ଚାର୍ଜସିଟ୍ ଦେବାରେ ବିଳମ୍ବ କ'ଣ ପାଇଁ ହେଉଛି ଏବଂ ସମୟ କ'ଣ ପାଇଁ ମଗାଯାଉଛି? ଦ୍ୱିତୀୟ କଥା ହେଲା, ଯୋଉଟା ଆଜି ସାରା ନୟାଗଡ଼ରେ ଆଲୋଚନାର ବିଷୟ ହେଇଛି, ନୟାଗଡ଼ର ମନ୍ତ୍ରୀ ବିଧାୟକ ଲକ୍ଷ୍ମୀ ପ୍ରସାଦ ସରପଞ୍ଚଙ୍କ ସାଥିରେ ଯୋଉ ଅଡିଓ ବାର୍ତ୍ତାଳାପ ହେଇଥିଲା, ସେ ଅଡିଓ ବାର୍ତ୍ତାଳାପ ମଧ୍ୟ ଅର୍ଗସରେ ଖୁଲାସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ସେ ଅଡିଓ ବାର୍ତ୍ତାକୁ ବଜାଇଥିଲେ। ସେ ଅଡିଓ ବାର୍ତ୍ତା ବାଜିଲା ପରେ ରାଜ୍ୟ ସରକାର ଦୋହଲି ଯାଇଥିଲା, ଦୋହଲି ଯାଇଥିଲା ରାଜ୍ୟ ସରକାର ଏବଂ କୋଉଠି ନା କୋଉଠି କଣ ଠେସା କରିକି ପକେଇ ଦେଇଥିଲା ଓଡ଼ିଶା, ଆମର ନୟାଗଡ଼ ବିଧାୟକ, ନୟାଗଡ଼ ମନ୍ତ୍ରୀ କି ନବୀନ ବାବୁଙ୍କ ସରକାର। ସେଇ ଯୋଉ ଅଡିଓ କ୍ଲିପ୍ର ଯୋଉ ଭଏସ୍ ଥିଲା, ସରପଞ୍ଚକୁ ମନ୍ତ୍ରୀ ଯୋଉ ଧମକ ଦଉଥିଲେ, ତଦନ୍ତ କାହିଁକି ହେଲାନି? ଆପଣ ଜାଣିଛନ୍ତି ବର୍ତ୍ତମାନ ନୟାଗଡ଼ରେ ତାରି ଉପରେ ଯୋଉ ରିଆକ୍ସନ ହେଲାଣି ପରିନ୍ୟାୟ ପାଇଁ, ଏବଂ ଏଇ ଯୋଉ ଆଙ୍ଗେଲର ତଦନ୍ତ କଣ ପାଇଁ ଏସ୍ଆଇଟି କରିନାହାନ୍ତି? ଏହା ପାଇଁ ଗୋଟେ ଭୟାବହ ଆନ୍ଦୋଳନ ରୂପରେ ତିଆରି ହେଲାଣି ବର୍ତ୍ତମାନ ନୟାଗଡ଼ରେ। ମନ୍ତ୍ରୀ ଅରୁଣ ସାହୁ ଏବଂ ସରପଞ୍ଚ ସୌମ୍ୟ ପ୍ରଧାନଙ୍କର ସାଥିରେ ଯୋଉ ବାର୍ତ୍ତାଳାପ ହେଇଥିଲା, ସେ ବାର୍ତ୍ତାଳାପର ତଦନ୍ତ କଣ ପାଇଁ ହେଇନି? କିଏ ମନା କରିଛି ଏସ୍ଆଇଟି କି ସେ ତଦନ୍ତ କରିବା ପାଇଁ ସରକାରଙ୍କ ଚାପରେ? ଏଇଥିପାଇଁ କଣ ହାଇକୋର୍ଟ ମନିଟର ଏସ୍ଆଇଟି ହେଇପାରିଲାନି? ମନ୍ତ୍ରୀଙ୍କ କୋଉଠି କୋଉଠି ଘଣ୍ଟ ଘୋଡ଼ିବା ପାଇଁ ଯୋଉ ଆଲୋଚନା ହେଇଥିଲା ସରପଞ୍ଚ ମନ୍ତ୍ରୀଙ୍କର, ସେ କଥାକୁ ଉଡେଇ ଦେବା ପାଇଁ, ଘଣ୍ଟ ଘୋଡ଼ିବା ପାଇଁ କଣ ହାଇକୋର୍ଟ ମନିଟର ହେଲାନି? ସରକାର ରିମାଇଣ୍ଡର ବି ହାଇକୋର୍ଟକୁ ଦେଲାନି? ସରକାର ଯଦି 28 ନଭେମ୍ବରରେ ହାଇକୋର୍ଟକୁ ଲେଖିଲେ ଯେ ଏସ୍ଆଇଟି ଗଠନ ହେଇଛି ବଥରାଙ୍କ ନେତୃତ୍ୱରେ ଏବଂ ହାଇକୋର୍ଟର ଜଣେ ଜଜ୍, ସିଟିଂ ଜଜ୍ ଏସ୍ଆଇଟିକୁ ମନିଟର କରିବେ ବୋଲି ରେଜିଷ୍ଟର ଜେନେରାଲଙ୍କୁ ଯୋଉ ଚିଠି ଲେଖିଲେ ରାଜ୍ୟ ସରକାର, ତାଙ୍କର ସନ୍ତୋଷ ମୁଖାର୍ଜୀ ଆମର ସ୍ୱତନ୍ତ୍ର ସଚିବ ଅଛନ୍ତି ଗୃହ ବିଭାଗର, ସେ ଚିଠି 28 ନଭେମ୍ବର ପରେ ସରକାରଙ୍କର ଯଦି ଆଚରିତ ଥାଆନ୍ତା, ହାଇକୋର୍ଟ ମନିଟର ଏସ୍ଆଇଟି କରିବା ପାଇଁ ଚାଲିଥାନ୍ତେ, ଏବେ ସରକାର ଗୋଟେ ରିମାଇଣ୍ଡର ଦେଇଥାନ୍ତେ ଯେ ଆଜ୍ଞା ଆମେ ଆପଣଙ୍କୁ ଗୋଟେ ଚିଠି ଲେଖିଥିଲୁ, ଆପଣ ତା ଉପରେ କିଛି ଉତ୍ତର ଦେଇନାହାନ୍ତି, ରିମାଇଣ୍ଡର ଲେଖିନାହାନ୍ତି, ପୁନର୍ବିଚାର କରନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ। ସେଇଥିପାଇଁ ସରକାର ମତେ ରିମାଇଣ୍ଡର ଦେଇନାହାନ୍ତି। ଯୋଉ କଥା ମନ୍ତ୍ରୀ ସରପଞ୍ଚ କଥୋପକଥନର ତଦନ୍ତ କଣ ପାଇଁ ହଉନି, ଭୟାବହ ଆକଳନ ହବ ଆଗାମୀ ଦିନରେ, ୟା ପାଇଁ ଆଗକୁ ବିଧାନସଭା ବସିବ, ବିଧାନସଭା ବସିବା ବେଳେ ନିଶ୍ଚିତ ଭାବରେ ଆନ୍ଦୋଳନ ହବ, କଣ ପାଇଁ ଯେ ତଦନ୍ତ ହେଲା ନାହିଁ, କାହା ପ୍ରଭାବରେ ହେଲା ନାହିଁ, କିଏ ଚାପ ପ୍ରୟୋଗ କରିଛି? ନିଶ୍ଚିତ ଭାବରେ କିଏ ଚାପ ପ୍ରୟୋଗ କରିଛି? କାହିଁକି ଆଜ୍ଞା ମନ୍ତ୍ରୀ ଅରୁଣ ସାହୁ ତଦନ୍ତ ପରିସରକୁ ଆସିଲେନି? ଦୁଇଟା ଅଡିଓ ଭାଇରାଲ ହେଲା, ସିଏ କ'ଣ ଆଜ୍ଞା ଏଇ ଏଇ ନାବାଳକକୁ ସୁରକ୍ଷା ଦେବା ପାଇଁ ସୌମ୍ୟରଞ୍ଜନକୁ ଧମକ ଦେଉଥିଲେ? ବାବୁଲି ନାୟକ ଆଜ୍ଞା କ'ଣ ଏଇଥିପାଇଁ ମାଡ଼ ମାରିଥିଲା ପରୀର ବାପା ମାଆଙ୍କୁ, ଏ ନାବାଳକକୁ ସୁରକ୍ଷା ଦେବା ପାଇଁ? ଏକଥା ଗ୍ରହଣଯୋଗ୍ୟ କି? ଏକଥା ବିଶ୍ୱାସଯୋଗ୍ୟ କି?
ଯଦି ନୁହଁ ତାହେଲେ ତଦନ୍ତ ନିରପେକ୍ଷ କେମିତି ହେଇଛି? ବବିତା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବି। ଯେଉଁ କଥା ଶ୍ରୀଯୁକ୍ତ ରଞ୍ଜିତ ଦାସ କହୁଥିଲେ, ଇଏ ବଡ଼ ପ୍ରସଙ୍ଗ ଯେ ଏଠି ପ୍ରମାଣ ହିଁ ନାହିଁ। ବାପା ମାଆ ପୀଡ଼ିତ ଯେଉଁମାନଙ୍କ ନାଁ ନେଉଛନ୍ତି ସେମାନଙ୍କୁ ତ ତଦନ୍ତ ପରିସରକୁ ନିଆଗଲାନି। ସେ ଡୁଗୁ ହଉ, ସେ କାହ୍ନୁ ବେହେରା ହଉ, କାହ୍ନୁ ନାୟକ ହଉ, ବାବୁଲି ନାୟକ ହଉ, ଇଭିନ୍ ମନ୍ତ୍ରୀ ଅରୁଣ ସାହୁଙ୍କର ଅଡ଼ିଓ ହଉ, କିନ୍ତୁ ଏଠି ବଡ଼ ପ୍ରସଙ୍ଗ ହେଉଛି ଯେ ପ୍ରମାଣ ହିଁ ନାହିଁ। ଯଦି ନାବାଳକ ଦୋଷୀ, ତମେ ଯଦି ଦୋଷୀ ପ୍ରମାଣିତ କରିପାରିବନି ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ? ସରକାର ଯେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ପ୍ରଥମ ଦିନରୁ ଯେହେତୁ ଭାରତୀୟ ଜନତା ପାର୍ଟି ଆର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ଏବଂ ଧନ୍ୟବାଦ ଦେବି ଅର୍ଗସ୍ ଟିଭିକୁ ଯେଉଁଭଳି ଭାବରେ ପରୀକୁ ନ୍ୟାୟ ଦେବା ପାଇଁ, ନିଜ ସ୍ୱରକୁ ଶାଣିତ କରିବା ପାଇଁ ଲୋକଙ୍କ ନିକଟରେ ପହଞ୍ଚୁଛି, ସେହିଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା SIT ଯେଉଁଭଳି ଭାବରେ ମାନେ ବିଳମ୍ବ କରୁଛି ଏବଂ ତା ପାଖରେ ପ୍ରମାଣ ନାହିଁ, ପ୍ରମାଣ ଯେଉଁଭଳି ଭାବରେ ଯୋଗାଡ଼ କରୁଛି, ଆମେ ମଧ୍ୟ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ନିକଟକୁ ଯିବୁ ଏବଂ ତାଙ୍କ ନିକଟରେ ଯାଇକି ପହଞ୍ଚେଇବୁ ଯେ ପରୀ ଭଳି ଗୋଟେ ଛୋଟ ଛୁଆକୁ ଯେଉଁଭଳି ଭାବରେ ମାରି ଦିଆଗଲା ଏବଂ ତାର ଅଙ୍ଗ ତସ୍କରୀ କରାହଉଛି, ଏବଂ ଏଇ ତସ୍କରୀରେ ଯେଉଁଭଳି ଭାବରେ ଏଇ ଯୋଉ 20-21 ବର୍ଷର ସ୍ଥାଣୁ ଅପାରଗ ସରକାର ସେଥିରେ ଯେମିତି ସାମିଲ ଅଛି, ଏବଂ ମୁଖ୍ୟମନ୍ତ୍ରୀ ଆକୁ ଦେଖି ଯେଭଳି ଭାବରେ ଅଣଦେଖା କରୁଛନ୍ତି, ସେ ସମସ୍ତ ସ୍ୱରକୁ ନେଇକି ଆମେ ଜନସାଧାରଣଙ୍କ ନିକଟରେ ବର୍ତ୍ତମାନ ପହଞ୍ଚେଇବାର ଗୋଟେ ଆମର ସ୍ରୋତ ଷ୍ଟାର୍ଟ ଆରମ୍ଭ ହେଇଗଲାଣି ଏବଂ ତାହା ଚାଲିଛି ମଧ୍ୟ, ଏବଂ ଏହା ଆଗାମୀ ଦିନରେ ସିଏ ତ ପୁଣି ମାନ୍ୟବର ହାଇକୋର୍ଟ ସମୟ ଦେଇଛନ୍ତି ମାର୍ଚ୍ଚ ପର୍ଯ୍ୟନ୍ତ, ତେଣୁ ମାର୍ଚ୍ଚ ନିହାତି ଯୋଗାଯୋଗ ହେଇପାରୁନି। ବବିତା ମ୍ୟାଡ଼ାମଙ୍କ ରିଆକ୍ସନ୍ ପରବର୍ତ୍ତୀ ସମୟରେ ନେବି, କିନ୍ତୁ ଶ୍ରୀଯୁକ୍ତ ଚାନ୍ଦ ଆପଣ ପାଖକୁ ଆସିବି। ଆପଣ ବି ପୁରା ଘଟଣା ଉପରେ ଆପଣ ପ୍ରଥମରୁ ହିଁ କହୁଥିଲେ ଯେ ଇଏ କୋର୍ଟ ମନିଟର ଭଳି ଲାଗୁନି, ଏଇଥିପାଇଁ ଯେ ସିଟିଂ ଜଜ୍ କିଏ କୁହା ହେଇନି, କିଏ ଲେଟର ଲେଖା ହେଇନି, ସନ୍ତୋଷ ବାଲା ଯେଉଁ ଚିଠି ଲେଖିଲେ ତାର ଉତ୍ତର ବି ଦିଆଯାଉନି। କିନ୍ତୁ ଏବେ ବଡ଼ କଥା ହେଉଛି ଯେ ପରୀର ବାପା ମା' SIT ଉପରେ ତାଙ୍କର ଭରସା ନାହିଁ। ଏବେ ସମୟ ଗଡ଼ି ଗଡ଼ି ଚାଲିବ, ପୁଣି ଏମାନେ ପ୍ରମାଣ ଖୋଜିବେ, ତାହେଲେ ପ୍ରକୃତରେ ପରୀକୁ କେମିତି ନ୍ୟାୟ ମିଳିବ? ଦେଖନ୍ତୁ, ପ୍ରଥମ କଥା ଯେଉଁ ଆପଣଙ୍କର ଟପିକ୍ଟା ଅଛି ବିଳମ୍ବିତ ନ୍ୟାୟ, ନ୍ୟାୟ ନୁହେଁ, ମୋ ମତରେ କିଏ ଆଉ ନ୍ୟାୟ ପାଇବେ ଏଥିରେ? ପ୍ରଥମ କଥା ହେଉଛି ସେଇ ଯେଉଁ ପରୀ ଯିଏକି ଚାଲିଗଲା, ତା ବାପା ମାଆ ଯେଉଁ ବର୍ତ୍ତମାନ ଯାଏ ତାଙ୍କର ବିଭିନ୍ନ ଫୋରମ୍ରେ ଆପଣଙ୍କ ପାଖରେ ହଉ, ଲୋକଙ୍କ ପାଖରେ ହଉ, ପଲିଟିକାଲ୍ ପାର୍ଟି ପାଖରେ ହଉ, ମାନ୍ୟବର କୋର୍ଟରେ ହଉ, ସେମାନେ ଆସିକି ଦରଖାସ୍ତ ଦେଉଛନ୍ତି ଯେ ଗୋଟେ ଏଇ ଲୋକମାନଙ୍କ ଏଗେନଷ୍ଟ ଆମର କୌଣସି ଆଲିଗେସନ୍ ଅଛି, ଏଇ ଏଗେନଷ୍ଟ ଆମର କିଛି କହିବାର ଅଛି ବା ଏମାନଙ୍କୁ ହୁଏତ କରିଦେଇ ପାରନ୍ତି। ସେମାନଙ୍କୁ ଯେତେବେଳେ ପଚରା ଯାଉନି ଏବଂ ଗୋଟେ ଗୋଟେ ଡ୍ରାମା କରିକି କ୍ରିଏଟ୍ କରି ଗୋଟେ ପିଲାଟେ ଯାହାକୁ ସାବାଳକ ତାକୁ ନାବାଳକ କରି ନାବାଳକ ତାକୁ ସାବାଳକ କରି ଆଣିକି କୋର୍ଟରେ ପେଶ୍ କରିଦିଆଗଲା, ଏବଂ ସେତେବେଳେ ସେ କହିଲେ ମୋ ପାଖରେ ସମସ୍ତ ଏଭିଡ଼େନ୍ସ ଅଛି, ବର୍ତ୍ତମାନ ଗୋଟିଏ ପରେ ଗୋଟେ ଏଭିଡ଼େନ୍ସ ଚାଲିଯାଉଛି, କୌଣସି ତା'ର ପ୍ରାମାଣିକତା ନାହିଁ, ଏଭିଡ଼େନ୍ସ ତା'ର ଜିରୋ ହୋଇଯାଉଛି, ଏବଂ ତା'ପରେ ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ଯେତେବେଳେ ଡାଇରେକ୍ସନ୍ ଦେଉଛନ୍ତି ତୁରନ୍ତ ତୁମେ ଚାର୍ଜସିଟ୍ କର, ଯଦି କିଛି ତୁମ ପାଖରେ ମେଟେସ୍ ଅଛି ତୁରନ୍ତ ଚାର୍ଜସିଟ୍ କର, ଚାର୍ଜସିଟ୍ ମଧ୍ୟ କରୁନାହାନ୍ତି, ତେଣୁ ଏଥିରେ ଆଉ କାହାକୁ ନ୍ୟାୟ ମିଳିଲା? ପରୀକୁ ତ ନ୍ୟାୟ ମିଳିଲା ନାହିଁ, ଏବଂ ସେଇ ଯେଉଁ ପିଲାଟା ତାକୁ ଜବରଦସ୍ତ କରି ଗୋଟେ ଆକ୍ୟୁଜ୍ କରିଦିଆଗଲା, ବର୍ତ୍ତମାନ ସେ ପିଲାଟା ମଧ୍ୟ ଜେଲ୍ରେ ପଶୁଛି, ତେଣୁ କିଏ ଆଉ ନ୍ୟାୟ ପାଇଲା? ତେଣୁ ନା ପରୀ ନ୍ୟାୟ ପାଇଲା, ନା ସେ ପିଲାଟା ନ୍ୟାୟ ପାଇଲା, କେବଳ ହଁ ବାହାବା ନେଲେ କେତେଜଣ ଲୋକ, ଏବଂ ତା'ର ଯେଉଁ ବାହାବା ନେବା ପାଇଁ କେତେଜଣ ଲୋକ ମଧ୍ୟ ତା'ର ସୁବିଧା ନେଇଗଲେ, ତ ସେତିକିରେ ହିଁ ରହିଗଲା। ତେଣୁ ପରୀର କେସ୍ଟା ସବୁଦିନ ପାଇଁ ଗୋଟେ ଅନାବିଷ୍କୃତ ହେଇ ରହିଗଲା, କୌଣସି ଆଉ ଏଭିଡ଼େନ୍ସ ଆସିବ ବୋଲି ମୋତେ ଲାଗୁନାହିଁ। ତେଣୁ ପ୍ରକୃତ ରିଏଲ୍ କଲ୍ପ୍ଲିଟ୍ ଯିଏ ଆସିଛି ସିଏ ପିକ୍ଚରକୁ ଆସିବନି, ଏବଂ ଏଇ ଯେଉଁ ପିଲାଟା ସିଏ ମଧ୍ୟ ଆଉ କିଛି ଦିନ ପରେ ରହିବ, ନିଶ୍ଚିତ ଆଉ କିଛି ଦିନ ପରେ ଜେଲ୍ ରହିବ, କିଛି ଦିନ ପରେ ସେଲ୍ରୁ ଜେଲ୍ ବି ଖଲାସ ହେଇଯିବ, ତେଣୁ ପରୀଟା ଗୋଟେ ଇତିହାସ ହେଇ ରହିଯିବ। ଏଥିରେ ଆଉ କୌଣସି ମୋତେ ଲାଗୁନାହିଁ ଏମିତି କିଛି ମିରାକଲ୍ ହେଲା ଭଳିଆ ଯେଉଁଟାକି କିଛି ଆସିବ, ଅର୍ଥାତ୍ ଯେଉଁ ଘଟଣା ପିପିଲି ପୀଡ଼ିତା ପାଇଁ ହେଲା, ଯେଉଁ ଘଟଣା କୁନ୍ଦୁଲି ପାଇଁ ହେଲା, ଯେଉଁ ଘଟଣା ଟିକିରି ପାଇଁ ହେଲା, ଏଇଠି ବି ସେମ୍ ରିପିଟେସନ୍ ଶ୍ରୀଯୁକ୍ତ ଚାନ୍ଦ? ନିଶ୍ଚିତରେ ମୁଁ ମଧ୍ୟ ସେୟା ଆଶା କରୁଛି, ମୁଁ ଚାହୁଁଛି କିଛି ଗୋଟେ ଆସୁ, ପ୍ରକୃତରେ ଯିଏ କଲ୍ପିଟ ସେ ସାମ୍ନାକୁ ଆସୁ, କିନ୍ତୁ ଆଉ କେମିତି ଆସିବ? କାରଣ ଯାହା ଯେଉଁ ଆସିବା କଥା, ଯାହାକୁ ଆମେ ବିଶ୍ୱାସ କରୁଥିଲେ ବା ଯାହାକୁ ଗୋଟେ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ ହଁ ଯେତେବେଳେ ଗୋଟେ ଦେଲେ ମଧ୍ୟ 15 ଦିନ ସମୟ ଦିଆଯାଉ, SIT ତରଫରୁ ଘୋଷଣା ହେଲା ଏବଂ ସେ 15 ଦିନ ଭିତରେ ଲୋକ ଭାବିଲେ ଯେ ହଁ କିଛି ଗୋଟେ ଆସିଯିବ, ଏବଂ ଯେତେବେଳେ ତୁମ୍ବି ତୋଫାନ କରି ଗୋଟେ ପିଲାଟାକୁ ଆରେଷ୍ଟ କରିଦିଆଗଲା, ତାପରେ ବି ଓଡ଼ିଶାବାସୀ ଭାବିଲେ ହଁ ଗୋଟେ ହୁଏତ ଏ ପିଲାଟା କ୍ରାଇମ୍ କରିଥାଇପାରେ, କିନ୍ତୁ ତାପରେ ପରେ ଯେଉଁ ପ୍ରକାର ଏଭିଡ଼େନ୍ସ ଗୁଡ଼ା ନଷ୍ଟ ହେବାର ଆସୁଛି, ଏବଂ ଯେଉଁ ଏଭିଡ଼େନ୍ସ ଗୁଡ଼ା ସେମାନେ ଭାବୁଛନ୍ତି ଏଭିଡ଼େନ୍ସ ବୋଲିକି, ସେଇଟା ଏଭିଡ଼େନ୍ସ ଏକା ନୁହଁ, ସେଥିରେ ଆଉ କ'ଣ ଆସିବ?
ତେଣୁ ସେଇ ପୁରୁଣା ସେଇ ଅନ୍ୟ ଯେଉଁ ଘଟଣା ଗୁଡ଼ା ଆପଣ କହିଲେ ଯେଉଁଟାକି ଅନାବିଷ୍କୃତ ହେଇ ରହିଗଲା ଏବଂ ଲୋକଙ୍କର ସେଇ ଯେଉଁ ପୀଡ଼ିତା ଯିଏ ବା ପୀଡ଼ିତାର ପରିବାର ପ୍ରକୃତ ନ୍ୟାୟ ପାଇଲେନି ଏଥିରେ ମଧ୍ୟ ସମାନ ହେଇପାରେ ବୋଲିକି ମୋର ଭାବୁଛି ସେ ସମାନ ହିଁ ରିପିଟ୍ ହେବ ନିହାତି ରିପିଟ୍ ହେବ ପୀଡ଼ିତାକୁ ନ୍ୟାୟ ମିଳିବନି ୟାଠୁ ବଡ଼ ଗୋଟେ ମା ପାଇଁ ୟାଠୁ ବଡ଼ ଦୁଃଖ ଖବର ଆଉ କ'ଣ ହେଇପାରେ ୟାଠୁ ବଡ଼ ଦୁଃଖଦାୟୀ ଘଟଣା କ'ଣ ହେଇପାରେ ଯେଉଁ ମା ନ୍ୟାୟ ପାଇଁ ଲଢ଼େଇ କରୁଛି ଶ୍ରୀତ ରଞ୍ଜିତ ଦାସ ଆପଣଙ୍କ ରିଆକ୍ସନ୍ ନେବି ଆପଣ ବି ଲଢ଼େଇ କରୁଛନ୍ତି ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଚାହୁଁଛନ୍ତି ପରୀକୁ ନ୍ୟାୟ ମିଳୁ କିନ୍ତୁ ଏବେ ଘଟଣା ଯୁଆଡ଼େ ଯାଉଛି ପରୀକୁ ତ ନ୍ୟାୟ ମିଳିବନି ଦେଖନ୍ତୁ ଭୁବନେଶ୍ୱର ବାବୁ ମୁଁ ଗୋଟେ ମିନିଟ ଆପଣଙ୍କୁ କହିବି ଆପଣଙ୍କ ବବିତା ମ୍ୟାଡାମ ମୋର ପୂର୍ବବର୍ତ୍ତୀ ବକ୍ତା ଭାରତୀୟ ଜନତା ପାର୍ଟିର ମ୍ୟାଡାମ ଯୋଉ କଥା କହିଲେ ସେ ଭାରତୀୟ ଜନତା ପାର୍ଟି ମୂଳରୁ କହୁଛି ବର୍ତ୍ତମାନ ପରୀ ନ୍ୟାୟ ଇସ୍ୟୁଟା ଗୋଟେ ଏମିତି ସାର୍ବଜନୀନ କଥା ହେଇଯାଇଛି ଆଜି ନୟାଗଡ଼ରେ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳଠୁ ଆରମ୍ଭ କରି ସାମାଜିକ କର୍ମୀଠୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆରମ୍ଭ କରି ସମସ୍ତେ ଆଜି ଏ ଲଢେଇରେ ଜଣେ ଜଣେ ଯୋଦ୍ଧା ପରୀକୁ ନ୍ୟାୟ ଲଢେଇରେ ସମସ୍ତେ ଆମେ ଜଣେ ଜଣେ ଯୋଦ୍ଧା ତେଣୁ ଆମେ ଆକୁ ରାଜନୀତି କରିବାନି ଆମେ ପରୀକି ନ୍ୟାୟ ପାଇଁ ନୟାଗଡ଼କୁ ନ୍ୟାୟ ପାଇଁ ପରୀକି ନ୍ୟାୟ ମାନେ ନୟାଗଡ଼କୁ ନ୍ୟାୟ ସେଇଥିପାଇଁ ଆଜି ଆମେ ଏ ଲଢେଇ ଚାଲିଛି ତେଣୁ ଯେତିକି ଆଙ୍ଗେଲ ବାହାରିଥିଲା ପରୀକି ନ୍ୟାୟ ଦେବା ପାଇଁ ଯଦି ସରୋଜ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି ବୋଲି ବୋଥ ସାହେବ କହିଛନ୍ତି ସାମାଜିକ ସମ୍ମିଳନୀରେ କିନ୍ତୁ ତାର ଯୋଉ ଅଭିଯୋଗ ଯୋଉ ସିଡି ଦାଖଲ କରିଛନ୍ତି ସେମାନେ କୋର୍ଟରେ ଯୋଉ କାଗଜାତ ପତ୍ର ଦାଖଲ କରିଛନ୍ତି ସେଥିରୁ ଯଦି ଆପଣ ଦେଖିବେ ଆମେ ମଧ୍ୟ ତାକୁ ଅନୁଧ୍ୟାନ କରିଛେ ଏବଂ ଅର୍ଗସ ଚ୍ୟାନେଲ ଏବଂ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ତାକୁ ବାରମ୍ବାର ଆଲୋଚନା ହେଉଛି ଯୋଉ ତଥ୍ୟ ପ୍ରମାଣ ବୈଜ୍ଞାନିକ ତଥ୍ୟ ପ୍ରମାଣ ସର୍କମଷ୍ଟାନ୍ସ ଏଭିଡେନ୍ସ ଯୋଉ ପରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣର ଯୋଉ ଲିଙ୍କ ଚେନ୍ ଲିଙ୍କ ଏ ସବୁକୁ ଯଦି ଦେଖିବା ଆଜିକା ଦିନରେ ସରୋଜ ଯୋଉ ତା ନାଁ ତ ଧରିବା କଥା ନୂଆ ବାଳ ଅପରାଧୀ ହେଇଛି ଯୋଉ ବାଳ ଅପରାଧୀ ଯିଏ ଅଛି କିଏ ନିଜେ ଯଦି ତା କେସ୍ ଲଢିବ ସେ ନିଶ୍ଚିବ ଓକିଲ ସିଏ ଦେବା ଦରକାର ନାହିଁ ବର୍ତ୍ତମାନ ସେ କେସ୍ର ଅବସ୍ଥା ଯାହା ସେ କେସ୍ର ଯାହା ବର୍ତ୍ତମାନ ଯାହା ଅଛି ଯୋଉ ଯୋଉ ତଥ୍ୟ ଉପରେ ସେ କେସ୍ ଠିଆ ହେଇଛି ସିଏ ଯଦି ତା କେସ୍କୁ ନିଜେ ଲଢିବ ତେବେ ମୁଁ ଭାବୁଛି ଜିତିଯିବ ମାନେ ଚବାଇ ମାନେ ଖଲାସ ହେଇକି ଯିବନି ତେଣୁ କ'ଣ ଏମିତି ଗୋଟେ ମିରାକେଲ୍ ହବ ଯେ ପରୀ ନ୍ୟାୟ ପାଇବ ପରୀକୁ ନ୍ୟାୟ ପାଇଁ ଯଦି ଆନ୍ଦୋଳନ ଚାଲିଥିଲା ଯାହା ବି ହଉଥିଲା ସରପଞ୍ଚକୁ ମନ୍ତ୍ରୀ ଯୋଉ ଧମକ ଦଉଥିଲେ ସରୋଜକୁ ଘଣ୍ଟ ଘୋଡ଼ାଇବା ପାଇଁ ଧମକ ଦଉଥିଲେ ନା ଅନ୍ୟମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଧମକ ଦଉଥିଲେ ପରୀର ବାପା ମାଆଙ୍କୁ ସେ ଗାଁରେ ମାଡ଼ ଦିଆଯାଉଥିଲା ସେଥିରେ ଆଉ ଗୋଟେ କେସ୍ ହେଇଛି ପରୀର ବାପା ମା ବର୍ତ୍ତମାନ ଯାଇକିରି ତା ଅଧା ଘର ଗାଁରେ ଅଛନ୍ତି ହାଇକୋର୍ଟ ଯୋଉ ସୁରକ୍ଷା ଦେଇଛନ୍ତି ସେଠି ତାଙ୍କୁ ପୋଲିସ ରଖିଛି ଆଜି ପର୍ଯ୍ୟନ୍ତ ତାଙ୍କ ଗାଁକୁ ସିଏ ଆସିପାରିନାହାନ୍ତି ବାରମ୍ବାର ଆମେ ଗଣମାଧ୍ୟମ ମାଧ୍ୟମରେ ନୟାଗଡ଼ର ବିଧାୟକଙ୍କୁ ଅନୁରୋଧ କରିଛୁ ତାକୁ ଆପଣ ଫେରେଇକି ତା ଗାଁକୁ ଆଣନ୍ତୁ ତା ଗାଁରେ ତାକୁ ସୁରକ୍ଷା ଦେଇକି ରଖନ୍ତୁ କିନ୍ତୁ ସେ ଗାଁ ତା ହେଇପାରିଲେ ନାହିଁ ଦ୍ୱିତୀୟ କଥା ହେଲା ଯୋଉ ଆଧାରରେ ତଦନ୍ତ ହବା କଥା ପରୀର ବାପା ମାଆର 164 ଧାରାରେ ଜମାନବନ୍ଦୀ ରେକର୍ଡ ହବା କଥା ତାହା ହେଇପାରିଲା ନାହିଁ ଯଦି ପରୀର ବାପା ମାଆଙ୍କର ପୀଡ଼ିତାଙ୍କର 164 ଧାରାରେ ଜମାନବନ୍ଦୀ ରେକର୍ଡ ହେଇପାରିବ ନାହିଁ ତେବେ ସେଇ କେସ୍ରେ ସାକ୍ଷୀ କିଏ ଦେବ ଆଉ କ'ଣ ବୋଥର ସାହେବ ଯଦି କହିବେ ମୁଁ ଘଟଣା ଦେଖିଛି ବୋଲି କହିବେ ତ କହିପାରିବେନି ତେଣୁ କିଏ ସାକ୍ଷୀ ଦେବ ପରୀର ବାପା ମା କାରଣ ଯେହେତୁ ହଉଛନ୍ତି ସେ କେସ୍ର ସାକ୍ଷୀ ପରୀ ବାପା ମାଆଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜମାନବନ୍ଦୀ ରେକର୍ଡ ହଉ ଏମାନେ SIT ବାଲା ପ୍ରେୟାର କରନ୍ତୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ସେ ତାଙ୍କର 164 ଧାରାରେ ଜମାନବନ୍ଦୀ ରେକର୍ଡ ହଉ ସେମାନେ ଜଜ୍ ପାଖରେ ତାଙ୍କ ଜମାନବନ୍ଦୀ କହନ୍ତୁ ସେ ତାଙ୍କ ମନର କଥା କାହା ଉପରେ ତାଙ୍କର ସନ୍ଦେହ ହେଉଛି କାହା ଉପରେ ତାଙ୍କର ସନ୍ଦେହ ହେଉଛି କହନ୍ତୁ କିନ୍ତୁ ହଉନି ଏଇଥିପାଇଁ ହଉନି ଉର୍ବଶିଷ ବାବୁ ପରୀର ବାପା ମା ଯଦି 164 ଧାରା ଜମାନବନ୍ଦୀ ଦେବେ ସେ ଯୋଉ କଥା ବୋଧେ କାହା କାହା ଅଭିଯୋଗ ଯଦି ଯାହା ନାଁର ଅଭିଯୋଗ କରିବେ ବୋଧେ ରାଜ୍ୟ ହଲଚଲ ହେଇଯିବ ନିହାତି ହଲଚଲ ହେଇଯିବ ଇଏ ବଡ଼ କଥା ଯେ ଷ୍ଟେଟମେଣ୍ଟ ରେକର୍ଡ କରାହେଇନି ଯେଉଁମାନେ ପୀଡ଼ିତା ଯେଉଁମାନେ ପୀଡ଼ିତ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇନି ଗୋଟେ ମାଆର ହୃଦୟ କାନ୍ଦୁଥିଲା କିନ୍ତୁ ତାକୁ ନଜର ଅନ୍ଦାଜ କରାଗଲା ତା କଥାକୁ ବି ଶୁଣିଲେନି ନୟାଗଡ଼ ପୋଲିସ ଆହୁରି ତାକୁ ମାନସିକ ନିର୍ଯାତନା ବି ଦେଲେ ଶ୍ରୀକ୍ତ ଚାନ୍ଦ ଆପଣଙ୍କ ଶେଷ ରିଆକ୍ସନ ଏଠି ଆଇନଗତ ଦିଗ କ'ଣ କହୁଛି CBI ଶେଷ ଭରସା CBI ହେଇପାରେ ଦେଖନ୍ତୁ ମାନ୍ୟବର ହାଇକୋର୍ଟ ତ ପୁଣି ଆଜି ଚାର୍ଜସିଟ୍ ପାଇଁ ସମୟ ଦେଇଛନ୍ତି ତେଣୁ ଯେହେତୁ ବର୍ତ୍ତମାନ ଚାର୍ଜସିଟ୍ ପାଇଁ ସମୟ ଦେଇଛନ୍ତି ଚାର୍ଜସିଟ୍ ହେଇଗଲା ପରେ ଆଉ ବୋଧେ ହୁଏ CBIର ତଦନ୍ତ ଆଶା କ୍ଷୀଣ ହେଇଗଲା କାରଣ ଦେଖନ୍ତୁ ଗୋଟେ ଚାର୍ଜସିଟ୍ ତାକୁ ନିଶ୍ଚିତ ଯେହେତୁ ବର୍ତ୍ତମାନ ପ୍ରାୟ ଡିସେମ୍ବର 14 ବା 15 ଦିନ ସେଇ ଆକ୍ୟୁଜ୍ଟା ଫରୱାର୍ଡ଼ ହେଇଛି 4 ମାସ ଭିତରେ ପୋଲିସ ଚାର୍ଜସିଟ୍ ଏମିତି ଦେବା ପାଇଁ ବାଧ୍ୟ ନହେଲେ ସେ ଲୋକଟି ସେ ପିଲାଟି ବେଲ୍ରେ ବାହାରିଯିବ
ତେଣୁ ଯଦି 4 ମାସ ଦେଖାଯାଏ ତାହେଲେ ସେଇ ମାର୍ଚ୍ଚ ମାସ ଲାଷ୍ଟ ଆଡ଼କୁ ହେଇଯାଉଛି, ପାଖାପାଖି 4 ମାସ ହେଇଯାଉଛି, ତେଣୁ ବା ଜାନୁଆରୀ ବା ଏପ୍ରିଲ ମାସ 10-15 ତାରିଖ ବେଳକୁ ପା ହେଇଯାଉଛି, ତେଣୁ ସେ ଯେଉଁ ମାର୍ଚ୍ଚ ମାସକୁ ମାନ୍ୟବର ହାଇକୋର୍ଟ ତାକୁ ରଖିଛନ୍ତି, ତା ଭିତରେ ସେ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ ରହିବ। ଏବଂ ଯେହେତୁ ଚାର୍ଜସିଟ୍ ଅଲରେଡ଼ି ଦେଇ ସପୋଜ୍ ଚାର୍ଜସିଟ୍ ଦେଇଦେଲା, ତାପରେ ହୁଏତ ସିବିଆଇର ଇନ୍ଭେଷ୍ଟିଗେସନ୍ଟାକୁ ମାନ୍ୟବର ହାଇକୋର୍ଟ ଯେଉଁ ଆବେଦନଟା ଅଛି ଗ୍ରହଣ ନ କରିପାରନ୍ତି। ଏବଂ ଏହା ମ୍ୟାକ୍ସିମମ୍ କହିବେ ଯେ ମାନ୍ୟବର ହାଇକୋର୍ଟ ଯାହା ବର୍ତ୍ତମାନ ଯେଉଁ ଜଜମେଣ୍ଟ ଅଫ୍ ଲ ଅଛି ତାକୁ ତାରି ଆଧାରରେ ମାନ୍ୟବର ହାଇକୋର୍ଟ କହିବେ ଗୋଟେ କମ୍ପ୍ଲେଣ୍ଟ କେସ୍ ବା ଫାଇଲ୍ କର ବା ପ୍ରୋଟେଷ୍ଟ ପିଟିସନ୍ରେ ଫାଇଲ୍ କର। ସେତିକି ମଧ୍ୟ ମୁଁ ଭାବୁଛି ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଦେବେ। ତେଣୁ ସିବିଆଇର ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଆସିବାଟା ପ୍ରାୟ ଆଶା ମଉଳି ଯାଇଛି। ତେଣୁ ହଁ, ପଲିଟିକାଲ ପାର୍ଟି ବା ଅନ୍ୟ ଏଜିଟେସନ୍ ତ କରାଯିବ, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ମୋତେ ଆଉ ଲାଗୁନି ଯେ ସିବିଆଇ ଇନ୍ଭେଷ୍ଟିଗେସନ୍ ଦେଲା ଭଳିଆ ବର୍ତ୍ତମାନ ସାମ୍ପ୍ରତିକ ଫ୍ୟାକ୍ଟ ଆଣ୍ଡ ସର୍କମ୍ଷ୍ଟାନ୍ସରେ। କାରଣ ମାନ୍ୟବର ହାଇକୋର୍ଟ ଚାର୍ଜସିଟ୍ ପାଇଁ ଆଦେଶ ଦେଇଛନ୍ତି, ଚାର୍ଜସିଟ୍ ଦେଲା ପରେ ଯଦି ମାନେ ସାଟିସ୍ଫାଏ ନ ହୁଅନ୍ତି ତେବେ ମ୍ୟାକ୍ସିମମ୍ ମାନ୍ୟବର ହାଇକୋର୍ଟ କହିବେ ଯେ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ବା ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ଜରିଆରେ ଫାଇଲ୍ କରିବା ପାଇଁ। ତେଣୁ ଆଉ ମୋତେ ବି ଲାଗୁନି ଯେ ସିବିଆଇର ଇନ୍ଭେଷ୍ଟିଗେସନ୍ ହେବା ପାଇଁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେବେ। ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ନୟାଗଡ଼ରୁ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଞ୍ଜିତ ଦାସ। ବଡ଼ କଥା ହେଉଛି ଯେ କଥା ଆସୁଛି ବର୍ତ୍ତମାନ, ନ୍ୟାୟ କେମିତି ମିଳିବ, ପରୀକୁ ନ୍ୟାୟ କେମିତି ମିଳିବ? କାରଣ ଏଠି ପରୀକୁ ନ୍ୟାୟ ନ ଦେବା ପାଇଁ ତ ଷଡ଼ଯନ୍ତ୍ର ହେଇଛି, ଏଠି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଷଡ଼ଯନ୍ତ୍ର ହେଇଛି, ଏଠି ବାବୁଲି ନାୟକକୁ ଘଣ୍ଟ ଘୋଡ଼ା ଯାଉଛି, କିନ୍ତୁ ପରୀର ବାପା ମା' ବଡ଼ ବାପା ବଡ଼ ମାଆଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି, ଏଠି ପୀଡ଼ିତା ଯେଉଁମାନଙ୍କର ନାଁ ନେଉଛନ୍ତି ସେମାନେ ତଦନ୍ତ ପରିସରକୁ ଆସୁନାହାନ୍ତି, ଓଲଟା ଅରୁଣ ବୋଥ୍ରା ସେଇମାନଙ୍କୁ ନେଇକି ତଦନ୍ତ କରୁଛନ୍ତି। ତାହେଲେ ଏଇଠି ତଦନ୍ତ ସନ୍ଦେହ ଭିତରକୁ ନୁହଁ କି? ଇଏ ସରକାରଙ୍କ ଗଠିତ ଏସ୍ଆଇଟି, ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ, ଆଉ ସରକାରଙ୍କୁ ଭୟ ଅରୁଣ ବୋଥ୍ରାଙ୍କର। ଆଉ ଜାଣିଶୁଣି ଲୋକ ଭୁଲିଯିବେ, ଯେମିତି କୁନ୍ଦୁଲି ହେଲା, ପିପିଲି ହେଲା, ଟିକିରି ହେଲା, ମାଲକାନଗିରି ହେଲା, ସ୍ମିତାରାଣୀ ବିଶ୍ୱାଳ ହେଲା, ସବୁ ଘଟଣା ପୁଣି ଏ ଘଟଣାକୁ ବି ଚାପି ଦେବା ପାଇଁ ଇଏ ଷଡ଼ଯନ୍ତ୍ର, ଆଉ ଏ ଷଡ଼ଯନ୍ତ୍ରର ନାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୁହଁ ତ? ସହଯୋଗୀଙ୍କୁ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଏବଂ ଯାହାର ପର୍ଦ୍ଦାଫାସ୍ ହୋଇସାରିଛି। କିନ୍ତୁ ବଡ଼ କଥା ହେଉଛି ପରୀକୁ ନ୍ୟାୟ ମିଳୁ, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି ଅର୍ଗସ୍ର ଏ ଲଢ଼େଇ ଜାରି ରହିବ, ଏବଂ ପରୀର ବାପା ମାଆଙ୍କ ସହିତ ଅର୍ଗସ୍ ପ୍ରଥମରୁ ଥିଲା ଆଉ ଆଗକୁ ରହିବ। ବହୁତ ବହୁତ ଧନ୍ୟବାଦ ଆଜି ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ରଞ୍ଜିତ ଦାସ, ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ବବିତା ପାତ୍ର ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରୋକ୍ ଠୋକ୍ରେ ସମୟ ଶେଷ ହୋଇଛି, ରୋକ୍ ଠୋକ୍ ୱେଟ୍ ରଖୁଛି। ନମସ୍କାର।